ଡାକ୍ତରଙ୍କ ଖାମଖିଆଲି ନୀତି ପାଇଁ ଜନ୍ମ ନେଲା ବିକଳାଙ୍ଗ ଶିଶୁ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ସେଥିମଧ୍ୟରୁ ମା ଏବଂ ଶିଶୁ ସୁରକ୍ଷା ଯୋଜନା ଏକ ପ୍ରମୁଖ ଯୋଜନା। ମାଟିଏ ଗର୍ଭବତୀ ହେବାର ଜଣାପଡ଼ିବା ପରେ ତାର ଦାୟିତ୍ୱ ପାଇଁ ଅଙ୍ଗନବାଡ଼ି କର୍ମୀ, ଆଶା, ANM କର୍ମୀ ପ୍ରମୁଖ ନିଯୁକ୍ତି ପାଇଛନ୍ତି। ହେଲେ କିଛି ଦୁର୍ନୀତିଖୋର ଡାକ୍ତରଙ୍କ ଭୁଲ ରିପୋର୍ଟ ପାଇଁ ଆଜି ଗୋଟେ ବିକଳାଙ୍ଗ ଶିଶୁ ଜନ୍ମଲାଭ ହୋଇଛି। ଘଟଣା ଘଟିଛି ତିର୍ତ୍ତୋଲ ଥାନା ଖୋଲର ପଞ୍ଚାୟତ ଜୟପୁର ଗ୍ରାମରେ। ବନ୍ଦନା ଦାସ ନାମକ ଏକ ଗର୍ଭବତୀ ମହିଳା ରାହାମା ପ୍ରତାପ ଦାସ ନାମକ ଏକ ଘରୋଇ ହସ୍ପିଟାଲରେ ସେ ଅଲ୍ଟ୍ରାସାଉଣ୍ଡ କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ରିପୋର୍ଟ ଦେଇଥିଲେ ପିଲା ଠିକ୍ ଅଛି ବୋଲି। ପିଲାର ହାତ ଗୋଡ ଠିକ୍ ଅଛି, ଥରେ ନୁହେଁ ତିନି ତିନି ଥର ରିପୋର୍ଟ ଦେଇଥିଲେ, କିନ୍ତୁ ବିକଳାଙ୍ଗ ପିଲାଟି ଜନ୍ମ ନେଲା। ଏନେ ପିଲାର ବାପା ମନୋରଞ୍ଜନ ଯେତେବେଳେ ଆସି ପ୍ରତାପ ଦାସଙ୍କୁ ପଚାରିବାରୁ ସେ ତାଙ୍କୁ ଆଡୁସାଡୁ କହି ଗେଟ୍ ବାହାରକୁ ବାହାରି ଯିବାକୁ କହିଥିଲେ ଏବଂ କୋର୍ଟରେ ଯାଅ କେସ୍ କରିବ କହିକି ବିଦା କରିଦେଇଥିଲେ। ଲୋକମାନେ ଯେତେବେଳେ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ମାନୁଥିବା ବେଳେ କିଛି ଖାମଖେଳ ଡାକ୍ତର ପାଇଁ ଆଜି ସବୁ ଡାକ୍ତରମାନେ ବଦନାମ ହେଉଛନ୍ତି। ଆଜି ଗୋଟେ ନୁହେଁ କିଛି ଦିନ ତଳେ ମଧ୍ୟ ଆଉ ଏକ ଘଟଣା, ସେହି ପ୍ରତାପ ଦାସ ରିପୋର୍ଟ ଭୁଲ ଦେଇଥିବାରୁ ବିକଳାଙ୍ଗ ପିଲା ଜନ୍ମ ହୋଇଥିଲା। ଖାଲି ସେତିକି ନୁହେଁ, କିଛି ଦିନ ତଳେ ସେହି ହସ୍ପିଟାଲ ଡାକ୍ତରଙ୍କ ଅବହେଳାରୁ ଏକ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଏନେଇ ଲୋକମାନେ ଉତ୍ତ୍ୟକ୍ତ ହୋଇ ହସ୍ପିଟାଲରେ ଭଙ୍ଗାରୁଜା କରିଥିଲେ। ବାରମ୍ବାର ଏମିତି ଘଟଣା ଘଟି ଚାଲିଛି ଏବଂ ରାହାମା ଅଞ୍ଚଳ ଲୋକମାନଙ୍କ ଅସନ୍ତୋଷ ବଢିବାରେ ଲାଗିଛି। ସାର କହିଲେ ଯେ ହାତ ଗୋଡ ପିଲା ହଲଉଥିବ, ପିଲା ତ ହାତ ନାହିଁ ଗୋଡ ନାହିଁ, କୁଜଙ୍ଗରୁ ବିକାଶ କୁମାର ବରାଳ, ସତ୍ୟମ ଟିଭି।